ଆପଣଙ୍କର ପ୍ରଥମ କ୍ୱେଶ୍ଚନ ହେଲା କେଉଁ ରାଜ୍ୟରେ କେଶର ଚାଷ କରାଯାଇଥାଏ ଅପ୍ସନ୍ ଏ କାଶ୍ମୀର ଅପ୍ସନ୍ ବି ଆସାମ ଅପ୍ସନ୍ ସି ଓଡ଼ିଶା ଅପ୍ସନ୍ ଡି ଆନ୍ଧ୍ରପ୍ରଦେଶ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପ୍ସନ୍ ଏ କାଶ୍ମୀର ନେକ୍ସଟ ଦୁନିଆର ସବୁଠୁ ବଡ଼ ବାଇକ୍ ନିର୍ମାତା କେଉଁ କମ୍ପାନୀ ଅଟେ ଅପ୍ସନ୍ ଏ ହିରୋ ଅପ୍ସନ୍ ବି ବାଜାଜ ଅପ୍ସନ୍ ସି ହୁଣ୍ଡା ଅପ୍ସନ୍ ଡି ଟିଭିଏସ୍ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପ୍ସନ୍ ଏ ହିରୋ ନେକ୍ସଟ ବିଶ୍ୱର କେଉଁ ଦେଶକୁ ସବୁଠାରୁ ସୁନ୍ଦର ଦେଶ କୁହାଯାଏ ଅପ୍ସନ୍ ଏ ପାକିସ୍ତାନ ଅପ୍ସନ୍ ବି ଆମେରିକା ଅପ୍ସନ୍ ସି ସିଙ୍ଗାପୁର ଅପ୍ସନ୍ ଡି ଭାରତ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପ୍ସନ୍ ସି ସିଙ୍ଗାପୁର ନେକ୍ସଟ କେଉଁ ଶାଗ ଖାଇଲେ ଡାଇବେଟିସ୍ ରୋଗ ଭଲ ହୋଇଯାଏ ଅପ୍ସନ୍ ଏ ମେଥି ଅପ୍ସନ୍ ବି ପାଳଙ୍ଗ ଅପ୍ସନ୍ ସି ସଜନା ଅପ୍ସନ୍ ଡି ପୋଇ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପ୍ସନ୍ ବି ପାଳଙ୍ଗ ନେକ୍ସଟ କଦଳୀ ଚୋପା କେଉଁ ରୋଗ ଠିକ୍ କରିଦିଏ ଅପ୍ସନ୍ ଏ ମୁହଁ ଦୁର୍ଗନ୍ଧ ଅପ୍ସନ୍ ବି ଗୋଡ଼ ଫଟା ଅପ୍ସନ୍ ସି ପେଟ କାଟିବା ଅପ୍ସନ୍ ଡି ଏସିଡିଟି ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପ୍ସନ୍ ଏ ମୁହଁ ଦୁର୍ଗନ୍ଧ ନେକ୍ସଟ କେଉଁ ଜୀବର କେବେ ବି ଆଖିପତା ପଡ଼ିନଥାଏ ଅପ୍ସନ୍ ଏ କୁକୁର ଅପ୍ସନ୍ ବି ମାଛ ଅପ୍ସନ୍ ସି ସିଂହ ଅପ୍ସନ୍ ଡି ସାପ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପ୍ସନ୍ ବି ମାଛ ନେକ୍ସଟ କେଉଁ ଦେଶରେ ବାପା ନିଜ ଝିଅକୁ ବାହା ହୁଏ ଅପ୍ସନ୍ ଏ ଚୀନ ଅପ୍ସନ୍ ବି ବାଂଲାଦେଶ ଅପ୍ସନ୍ ସି ପାକିସ୍ତାନ ଅପ୍ସନ୍ ଡି ଆମେରିକା ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପ୍ସନ୍ ବି ବାଂଲାଦେଶ ନେକ୍ସଟ କେଉଁ ଦେଶର କମ୍ପାନୀ ମ୍ୟାଗି ଉତ୍ପାଦନ କରେ ଅପ୍ସନ୍ ଏ ସ୍ୱିଜରଲ୍ୟାଣ୍ଡ ଅପ୍ସନ୍ ବି କୋରିଆ ଅପ୍ସନ୍ ସି ଚୀନ ଅପ୍ସନ୍ ଡି ଜାପାନ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପ୍ସନ୍ ଏ ସ୍ୱିଜରଲ୍ୟାଣ୍ଡ ନେକ୍ସଟ ଭାରତରେ ସର୍ବପ୍ରଥମେ କେଉଁ ସହରରେ ଟ୍ୟାକ୍ସି ସେବା ଲାଗୁ ହୋଇଥିଲା ଅପ୍ସନ୍ ଏ କୋଲକାତା ଅପ୍ସନ୍ ବି ବାଙ୍ଗାଲୋର ଅପ୍ସନ୍ ସି ଦିଲ୍ଲୀ ଅପ୍ସନ୍ ଡି ମୁମ୍ବାଇ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପ୍ସନ୍ ବି ବାଙ୍ଗାଲୋର ନେକ୍ସଟ କଳା ରଙ୍ଗର ସେଉ କେଉଁ ଦେଶରେ ମିଳିଥାଏ ଅପ୍ସନ୍ ଏ ଜର୍ମାନୀ ଅପ୍ସନ୍ ବି ଚୀନ ଅପ୍ସନ୍ ସି ରୁଷ ଅପ୍ସନ୍ ଡି ଫ୍ରାନ୍ସ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପ୍ସନ୍ ବି ଚୀନ ନେକ୍ସଟ କେଉଁ ଦେଶରେ ଖବରକାଗଜ କପଡ଼ା ଉପରେ ଛପା ଯାଇଥାଏ ଅପ୍ସନ୍ ଏ ସ୍ପେନ୍ ଅପ୍ସନ୍ ବି ଇରାନ ଅପ୍ସନ୍ ସି ଇସ୍ରାଏଲ ଅପ୍ସନ୍ ଡି ଫ୍ରାନ୍ସ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପ୍ସନ୍ ଏ ସ୍ପେନ୍ ନେକ୍ସଟ କେଉଁ ଦେଶରେ କେବଳ ଝିଅମାନେ ମଦ୍ୟପାନ କରିପାରିବେ ଅପ୍ସନ୍ ଏ ନରୱେ ଅପ୍ସନ୍ ବି ଆମେରିକା ଅପ୍ସନ୍ ସି ପେରୁ ଅପ୍ସନ୍ ଡି ମାଲଦ୍ୱୀପ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପ୍ସନ୍ ସି ପେରୁ ନେକ୍ସଟ ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ଘୁଷୁରୀ ଉତ୍ପାଦନ କରିଥାଏ ଅପ୍ସନ୍ ଏ ଭାରତ ଅପ୍ସନ୍ ବି ପାକିସ୍ତାନ ଅପ୍ସନ୍ ସି ଚୀନ ଅପ୍ସନ୍ ଡି ଆମେରିକା
ଡିଫରେନ୍ସ ସଠିକ ଉତ୍ତର ହେଲା ଅପସନ୍ ସି ଚୀନ। ନେକ୍ସଟ, ଘରେ କ'ଣ ରଖିଲେ ଘରକୁ ମୂଷା ଆସନ୍ତି ନାହିଁ? ଅପସନ୍ ଏ କର୍ପୁର, ଅପସନ୍ ବି ଝୁଣା, ଅପସନ୍ ସି ଭିନେଗାର, ଅପସନ୍ ଡି ମଲ୍ଲି ଫୁଲ। ଫ୍ରେଣ୍ଡସ୍ ସଠିକ ଉତ୍ତର ହେଲା ଅପସନ୍ ବି ଝୁଣା। ନେକ୍ସଟ, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଡିସେମ୍ବର 1, ଅପସନ୍ ବି ଡିସେମ୍ବର 5, ଅପସନ୍ ସି ନଭେମ୍ବର 5, ଅପସନ୍ ଡି ମାର୍ଚ୍ଚ 8। ଫ୍ରେଣ୍ଡସ୍ ସଠିକ ଉତ୍ତର ହେଲା ଅପସନ୍ ଏ ଡିସେମ୍ବର 1। ନେକ୍ସଟ, ଡାଲଚିନ ସହିତ କ'ଣ ଖାଇଲେ ମୁଣ୍ଡବିନ୍ଧା ମୂଳରୁ ଶେଷ ହୁଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ମହୁ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ହଳଦୀ। ଫ୍ରେଣ୍ଡସ୍ ସଠିକ ଉତ୍ତର ହେଲା ଅପସନ୍ ବି ମହୁ। ନେକ୍ସଟ, ନରେନ୍ଦ୍ର ମୋଦି କେତେ ପାଠ ପଢ଼ିଛନ୍ତି? ଅପସନ୍ ଏ 10th, ଅପସନ୍ ବି ଏମ୍ ଏ, ଅପସନ୍ ସି ଏମ୍ କମ୍, ଅପସନ୍ ଡି BA। ଯଦି ଏହାର ଉତ୍ତର ଆଣିଛନ୍ତି ଆମକୁ କମେଣ୍ଟ କରନ୍ତୁ। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।